आदि जाउଥିବା ସମୟରେ ତା ପାଖକୁ ଜଣେ ଲୋକ ଆସି କୁହନ୍ତି ସାର୍ ସାର୍ ଜେଜେମା ଫୋନ୍ କରିଥିଲେ। ନାଇଁ ମାନେ ଆପଣ ନଥିଲେ ନା ସେଥିପାଇଁ ମୁଁ ଫୋନ୍ଟା ଉଠେଇ ପାରିଲିନି। ଆଦି ଗୋଠି ଅଛି ଦିଅ। ଆଦି ତାପରେ ଫୋନ୍ କରିକି କୁହ ହଁ ଜେଜେମା। ଜେଜେମା କୁହନ୍ତି ଆଦି ବାବା ତୁ ଯେଉଁ କାମରେ ଯାଇଥିଲୁ ସେ କାମ କେତେ ବାଟ ଗଲା? ଆଦି କୁହେ କାମ ହେଇନି କିନ୍ତୁ ଖୁବ୍ ଶୀଘ୍ର ହେଇଯିବ। ଇନଫ୍ୟାକ୍ଟ ଜେଜେମା ମୁଁ ଯାହା ବି କିଛି ଚିନ୍ତା କରିଥିଲି ଏକ୍ଜାକ୍ଟଲି ସେୟା ହିଁ ହେଉଛି। ଜେଜେମା କୁହନ୍ତି ହେଲେ ବାପା ତୁ କାଲିଠୁ ଗଲୁଣି ଯେ ଖବର ଅନ୍ତର କିଛି ନାହିଁ ଜାଣିଛୁ ନା ତୋ ଜେଜେମା କେତେ ଚିନ୍ତା କରୁଥିବ ତୋର କିଛି ଅସୁବିଧା ହେଇନି ତ ଧନ? ଆଦି କୁହେ ଜେଜେମା ମୋର କ'ଣ ହେବ ମୁଁ ଏକଦମ ଠିକ୍ ଅଛି। ଜେଜେମା କୁହନ୍ତି ଆଜି ତୋର ସବୁ ଇଚ୍ଛା ପୂରଣ ହେବ କାହିଁକି ନା କାନ୍ଦିକି କୁହନ୍ତି ଆଜି ତ ବାପା ମାଆଙ୍କର ଶ୍ରାଦ୍ଧ ବାର୍ଷିକ। ତାଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ବାବା। ତୁ ଯେତେବେଳେ ଯେଉଁ କାମ କରିବି ସବୁଥିରେ ଜିତିବୁ ବାବା। ହଁ ବାବା ତୋର ଯେତେ କାମ ପଛେ ଥାଉ ବାପା ମାଆଙ୍କ ଶ୍ରାଦ୍ଧ ଦେଇକି ଆସିବୁ ବୁଝିଲୁ ନା ଧନ? ମୁଁ ଆଉ ତୋ ଜେଜେମା ମନ୍ଦିରରେ ଅଛୁ। ଆଦି କୁହେ ଜେଜେମା ତମେ ଯଦି ଅଛ ତାହେଲେ ସବୁକିଛି ଭଲ ହେବ। ମୁଁ ମୋର ବାପାଙ୍କର ସବୁ ଇଚ୍ଛା ଫୁଲଫିଲ୍ କରିବି। ରଖୁଛି ଜେଜେମା। ଜେଜେ ବାପା ସେପଟେ କ'ଣ କରୁଥାନ୍ତି ନା ସମସ୍ତଙ୍କ ହାତ ଦେଖି ସାରିଲା ପରେ ଜେଜେମାଙ୍କ ହାତ ଦେଖନ୍ତି କୁହନ୍ତି ବୁଝିଲୁ ନା ମା ତୁ ତ ଜୀବନରେ ବହୁତ ଟେନସନ୍ରେ ରହୁଛୁ ହେଲେ କିଛି ଚିନ୍ତା କରନା ମୁଁ ତୋର ସବୁ ସମାଧାନ କରିଦେବି। ଜେଜେମା କୁହନ୍ତି ଆଚ୍ଛା କୁହନ୍ତୁ ନା ଜ୍ୟୋତିଷେ ମୁଁ ଏବେ କ'ଣ କରିବି? ଜେଜେମା ବା ଜେଜେମାଙ୍କ ଟୋନ୍ ଜାଣିପାରନ୍ତି ଆଉ ଦେଖନ୍ତି ତ ସିଏ ହେଉଛନ୍ତି ଜେଜେମା। ଜେଜେମା କୁହନ୍ତି ଛତୁଆ। ଜେଜେବାବା କୁହନ୍ତି ଓଲୋ ମଲା ମଣିଷ। ଜେଜେମା କୁହନ୍ତି ହାତ ଦେଖିବୁ ଭବିଷ୍ୟତ କହିବୁ ନା ରୁହ ଆଜି ମୁଁ କେମିତି ତମ ଭବିଷ୍ୟତ ଦେଖାଉଛି। ଏମିତି କହି ଜେଜେବାପା ଓ ଜେଜେମାଙ୍କର ମଜାମସ୍ତି ଚାଲେ। ଆଉ ତାପରେ ଏପଟେ ନିଜ ବାପା ମା ମାନେ ଆରବ ଏବଂ ଇତିଙ୍କର ପିଣ୍ଡଦାନ କରୁଥାଏ ଆଦି। ଏବଂ ଜ୍ୟୋତିଷୀ କୁହନ୍ତି ବାବା ତମର ପିଣ୍ଡଦାନ ସରିଗଲା ଏବେ ଗାଧୋଇକି ଆସ। ତାପରେ ଆଦି ଗାଧୋଇ ତାଙ୍କ ବାପା ମାଆଙ୍କୁ ପ୍ରଣାମ କରନ୍ତି। ଆଉ ଏପଟେ ଜେଜେମା ଓ ଜେଜେବାପା ଜ୍ୟୋତିଷକୁ ଡାକି ଆଦିର ଭବିଷ୍ୟତ କଥା ପଚାରନ୍ତି। ଆଉ ବାବା କୁହନ୍ତି ଜ୍ୟୋତିଷ କୁହନ୍ତି ତାଙ୍କୁ ଏବେ 22 ବର୍ଷ ପୁରିଗଲା। ତାଙ୍କ ଜୀବନରେ ଏବେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରାଲି କୁହେ ପରିବର୍ତ୍ତନ? ଜ୍ୟୋତିଷ କୁହନ୍ତି ହଁ ପରିବର୍ତ୍ତନ ସବୁଠୁ ବଡ଼ ପରିବର୍ତ୍ତନ। ଜୀବନର ଗତି ଯେତେବେଳେ ବଦଳେ ସେତେବେଳେ ସେମିତି ସାଥୀଟିଏ ମିଳେ ଆଉ ସେମିତି ସାଥୀଟିଏ ମିଳିବ। ସେମାନେ ବାରମ୍ବାର ନିକଟର ତ ହେବେ ହେଲେ ଦୁଇ ଜଣ ସାଥିରେ ରହିବା ପାଇଁ ସେମାନଙ୍କୁ ବହୁତ ଗୁଡ଼ିଏ ପରୀକ୍ଷା ଦେବାକୁ ପଡ଼ିବ। ସତ କଥା କହିବାକୁ ଗଲେ ତାଙ୍କ ବୈବାହିକ ଜୀବନ ଠିକ୍ ତାଙ୍କ ପିତା ଆଉ ମାତାଙ୍କ ପରି ହିଁ ହେବ। ଏକଥା ଶୁଣି ଜେଜେମା ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। କ'ଣ କରିବେ କିଛି ବୁଝିପାରନ୍ତି ନାହିଁ।